ଟଙ୍କା ଖର୍ଚ୍ଚ କରିଥିଲା କି ନାହିଁ ମୁଁ ତ ଦେଖିନି, ପ୍ରଚାର ହେଉଥିଲା। ଟଙ୍କାର ନିର୍ବାଚନରେ ଅର୍ଥର ପ୍ରଭାବ ଅଛି କିନ୍ତୁ ଆବସଲ୍ୟୁଟ୍ ପ୍ରଭାବ ନାହିଁ। ଲୋକମାନଙ୍କର ବିଚାର ଯଦି ଗୋଟେ ଆଡ଼େ ଯିବ ତାକୁ ପଇସା ଖର୍ଚ୍ଚ କରି ବନ୍ଦ କରି ହେବନି। ଲୋକ ସାଧାରଣ ଭାବରେ ସଚେତନ ହେବେ ସେଠି ରାଜନୈତିକ ପ୍ରଭାବ ପକାଇଲେ ମଧ୍ୟ କିଛି ହେବନି। ତ ଧାମନଗର ଗୋଟେ କନସେନ୍ସସ୍ ନିର୍ବାଚନ ମଣ୍ଡଳୀ, ସେଠି ଲୋକମାନେ ତାଙ୍କର ବିଚାର କରି ଭୋଟ ଦେଇଛନ୍ତି ଏବଂ ବିଚାର କଲାବେଳେ ପ୍ରାର୍ଥୀକୁ ବିଚାର କରିଛନ୍ତି। ଯଦି ବିଷ୍ଣୁ ସେଟ୍ଟିଙ୍କର ପୁଅ ସାଙ୍ଗରେ ବିଷ୍ଣୁ ସେଟ୍ଟି ନିର୍ବାଚନ ହାରିଯାଇଥିଲେ ରାଜୁ ଦାସ ଯଦି ପ୍ରାର୍ଥୀ ହେଇଥାନ୍ତେ ହୁଏତ ଫଳାଫଳ ଅଲଗା ହେଇଥାନ୍ତା।